ଫ୍ରେଣ୍ଡସ୍, ନମସ୍କାର। ମୁଁ ମୁନ୍ନା, ଆପଣମାନେ ଦେଖୁଛନ୍ତି ମୁନ୍ନା ଟେକ୍ ଓଡ଼ିଆ ଚ୍ୟାନେଲ୍। ଆଜି ଆମେ ଯେଉଁ ବିଷୟରେ କଥା ହେବା ପାଇଁ ଯାଉଛନ୍ତି, ଏକ ସିରିୟସ୍ ଟପିକ୍ ଉପରେ ଆମେ ଏବେ କଥା ହେବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଥିବେ, ବାତ୍ୟା ଆଗକୁ ଆସୁଅଛି। ଫନି ଟପିକ୍ ଉପରେ ଆମେ କଥା ହେବା ପାଇଁ ଯାଉଛନ୍ତି, ଏକ ସିରିୟସ୍ ଟପିକ୍ ଉପରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ଅତି ଭୟଙ୍କର ରୂପ ନେଉଛି ଫନି। ଏହି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ଘଣ୍ଟା ପ୍ରାୟ 22 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା ଫନି। ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ବି ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ମିଳିଲାଣି। 14ଟି ଜିଲ୍ଲାରେ ପ୍ରବଳରୁ ପ୍ରବଳ ଅତି ବର୍ଷା ହେବାର ବହୁତ ଆଶଙ୍କା ଅଛି। 1.5 ମିଟର ଉଚ୍ଚରେ ଚାରୋଟି ଜିଲ୍ଲାରେ ମାଡ଼ି ଆସିବ ଜୁଆର। ଏହି ଫନି ବାତ୍ୟା ବହୁତ ଭୟଙ୍କର ରୂପ ନେବ ବୋଲିକି ଆଶଙ୍କା ଆସୁଅଛି। ଉପକୂଳରେ ନଅଟି ଜିଲ୍ଲାରେ ରଚିବ ବହୁତ ବଡ଼ ଏକ ତାଣ୍ଡବ। ଏହି ଆହୁରି ଅଧିକ ଘନୀଭୂତ ହୋଇ ଅତିରୁ ଅତି ଭୟଙ୍କର କରି ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ପୁରୀ ନିକଟ 3 ତାରିଖରେ, ଜାଣିଥିବେ ଯେ ଶୁକ୍ରବାର ଦିନ ଅପରାହ୍ନ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଉଛି। 3 ତାରିଖରେ ସ୍ଥଳଭାଗ ଛୁଇଁଲା ବେଳକୁ 185ରୁ 205 କିଲୋମିଟର ବେଗରେ ବହିବ ଏହି ବତାସ। ଫନି ବହୁତ ଅସ୍ତବ୍ୟସ୍ତ କରିଦେବ ଲୋକମାନଙ୍କୁ। ବହୁତ ଭୟଙ୍କର ରୂପ ନେଉଛି ଏହି ଫନି ବାତ୍ୟା। ପ୍ରଶାସନିକ ବି ଦେଖିବା ଦୃଷ୍ଟିରୁ ପ୍ରସ୍ତୁତ ବି ବହୁତ ଜୋରଦାରରେ ବି ଅଛି। 28ଟି ଏନ୍ଡିଆର୍ଏଫ୍ ଟିମ୍ ହେବେ ସାମିଲ। ଫନି ବାତ୍ୟାରେ ବହୁତ ପ୍ରଳୟଙ୍କାରୀ ବାତ୍ୟା ରୂପରେ ନେବ ବୋଲିକି ବହୁତ ମାନେ ଆଶଙ୍କା କରୁ। ଆହୁରି ବି ମଧ୍ୟ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଉଛି ସରକାରଙ୍କ ତରଫରୁ। ପର୍ଯ୍ୟନ୍ତ ଜୁଆର ଉଠିବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ 1.5 ମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ 1.5 ମିଟର ଉଚ୍ଚରେ ଜୁଆର ଆସିବାରୁ ଭୂସ୍ଖଳନ ପୂର୍ବାନୁମାନ କରାଯାଉଅଛି।